ପୁଣି ବିବାଦରେ ଅନଲାଇନ୍ ସପିଂ ସାଇଟ୍ ଆମାଜନ୍। ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ ଅପମାନ କରିବା ପରେ ଏବେ ମହାତ୍ମା ଗାନ୍ଧୀଙ୍କୁ ଅପମାନ। ଆମେରିକାରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଓ ବାର୍ତ୍ତା ଥିବା ଚପଲ ବିକ୍ରି କରୁଛି ଆମାଜନ୍। ଏନେଇ ଟ୍ୱିଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କିଛି ଭାରତୀୟ। ଏହି ଚପଲର ମୂଲ୍ୟ $16.99 ରଖିଥିବା ବେଳେ ଡାକ ଖର୍ଚ୍ଚ $2.99 ରଖାଯାଇଛି। ଏହାର ବିକ୍ରେତା ହେଉଛି କାଫେ ପ୍ରେସ୍। ଗତ ବୁଧବାର ଦିନ ତ୍ରିରଙ୍ଗା ଚିତ୍ରର ପାପୋଚ ନେଇ କଡ଼ା ପ୍ରତିକ୍ରିୟା ରଖିଥିଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଫଳରେ ଆମାଜନ୍ ପକ୍ଷରୁ କ୍ଷମା ମାଗିବା ସହ ଏହି ପାପୋଚକୁ ହଟାଇ ଦିଆଯାଇଥିଲା। ଏବେ ମହାତ୍ମା ଗାନ୍ଧୀଙ୍କୁ ଅପମାନ ଦିଆଯାଇଛି, ଏନେଇ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ବାରମ୍ବାର ଭାରତ ପ୍ରତି ଆମାଜନ୍ର ଏଭଳି ଆଭିମୁଖ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।